ଆପଣ ବି ଚିନି ଖାଉଛନ୍ତି କି? ସାବଧାନ! କାହିଁକି ଭଲ ନୁହେଁ ଚିନି? ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆରୋଗ୍ୟ ଓଡ଼ିଆ। ଅଧିକାଂଶ ଲୋକ ମିଠା ଖାଇବାକୁ ପସନ୍ଦ କରନ୍ତି। ପର୍ବପର୍ବାଣିରେ, ବାହାଘରରେ କିମ୍ବା କୌଣସି ଖୁସିର ମୁହୂର୍ତ୍ତରେ ଲୋକେ ମିଠା ଖାଇବାକୁ ଏବଂ ଖୁଆଇବାକୁ ପସନ୍ଦ କରନ୍ତି। ହେଲେ ଏହି ମିଠାରେ ବ୍ୟବହାର ହେଉଥିବା ଚିନି ସ୍ୱାସ୍ଥ୍ୟ ପାଇଁ କେତେ ଖରାପ, ଜାଣିଛନ୍ତି କି? ଆପଣ ପିଉଥିବା milk shake, Horlicks, vitamin protein shake, cold drinks, chocolate, ice cream, biscuit, Horlicks ଓ କେକ୍ ଭଳି ଖାଦ୍ୟରେ ଚିନି ମିଶିଥାଏ। ଏହାଛଡ଼ା ମାର୍କେଟରେ ମିଳୁଥିବା ଫଳ ଜୁସ୍, ଯାହାକୁ ଲୋକେ ସ୍ୱାସ୍ଥ୍ୟକର ଭାବି ପିଇଥାନ୍ତି, ସେଥିରେ ପୁଳା ପୁଳା ଚିନି ମିଶିଥାଏ। ଯାହା ଆପଣ ଖାଉଛନ୍ତି, ତାହା ଇନ୍ସୁଲିନ୍ ମାଧ୍ୟମରେ ଶକ୍ତିରେ ପରିଣତ ହୋଇଥାଏ। ଅଧିକ ମାତ୍ରାରେ ଚିନି ଖାଇବା ଫଳରେ ଇନ୍ସୁଲିନ୍ ଏହାକୁ ଗ୍ରହଣ କରେ ନାହିଁ ଏବଂ ଶରୀରରେ ଅତିରିକ୍ତ କ୍ୟାଲୋରି ବା ଚର୍ବି ଭାବରେ ଗଚ୍ଛିତ ହୋଇଯାଏ। ଅତିରିକ୍ତ ଚର୍ବି ଶରୀରରେ ମେଟାବୋଲିକ୍ ପ୍ରକ୍ରିୟାରେ ସମସ୍ୟା ସୃଷ୍ଟି କରେ, ଯାହା ଇନ୍ସୁଲିନ୍କୁ ପ୍ରତିରୋଧ କରିଥାଏ। ମେଦବହୁଳତା, ହୃଦରୋଗ, ଡାଇବେଟିସ୍ କାରଣ ପାଲଟିଥାଏ। ଏସବୁ ହୃଦରୋଗ ମଧ୍ୟ ଦେଖିବାକୁ ମିଳିଥାଏ। ପେଟର ଅଧିକ ଚର୍ବି ଖରାପ କୋଲେଷ୍ଟ୍ରଲର ମାତ୍ରା ବଢ଼ିଥାଏ, ଯାହା ରକ୍ତ ସଞ୍ଚାଳନରେ ପ୍ରଭାବ ପକାଇଥାଏ। ଦୂଷିତ ରକ୍ତ ଭଣ୍ଡାରର ଭିତର ଭାଗରେ ଜମା ହୋଇ ଶରୀରରେ ରକ୍ତ ଜମାଟ ବାନ୍ଧିବାର ଆଶଙ୍କା ଦେଖାଦିଏ। ଚିନି ଖାଇବା ଦ୍ୱାରା ଶରୀର ଅଧିକ କୋଲେଷ୍ଟ୍ରଲ ବଢ଼ିଥାଏ। ଷ୍ଟ୍ରୋକ୍ ଏବଂ ଅନ୍ୟାନ୍ୟ ହୃଦ୍ ସମ୍ବନ୍ଧୀୟ ସମସ୍ୟାକୁ ହ୍ରାସ କରିବା ପାଇଁ ଶରୀରରେ କୋଲେଷ୍ଟ୍ରଲ ସ୍ତରକୁ ସନ୍ତୁଳନ ରଖିବା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ମଧୁମେହ ରୋଗ ମଧ୍ୟ ଦେଖିବାକୁ ମିଳିଥାଏ। ଚିନି ସହ ମଧୁମେହର କୌଣସି ସିଧା ପ୍ରଭାବ ଯଦିଓ ନଥାଏ, କିନ୍ତୁ ଭୂମିକା ରହିଥାଏ। ଚିନି ଖାଇଲେ ମେଦବହୁଳତା ବଢ଼ିଥାଏ। ଏହା ଶରୀରରେ ମଧୁମେହ ଆଶଙ୍କା ବୃଦ୍ଧି କରେ। ମେଦବୃଦ୍ଧି ଯୋଗୁଁ ଶରୀରର ହରମୋନରେ ପରିବର୍ତ୍ତନ ଆସିବା ସହିତ ବିଭିନ୍ନ ପ୍ରକାର ରୋଗ ଗ୍ରାସ କରିଥାଏ। ଏହାଦ୍ୱାରା ରକ୍ତ ଶର୍କରାରେ ସନ୍ତୁଳନ ରକ୍ଷା ହୋଇପାରିନଥାଏ। ଲିଭର ସମସ୍ୟା ଦେଖାଯାଇଥାଏ। ଚିନିରେ ଫ୍ରୁକ୍ଟୋଜ୍ ଭରି ରହିଥାଏ। ଏହା ଖାଇଲେ ଫ୍ରୁକ୍ଟୋଜ୍ ସିଧା ଲିଭରକୁ ଯାଏ। ଏହା ଶରୀର ପାଇଁ ଜରୁରୀ ଏବଂ ଶାରୀରିକ ପରିଶ୍ରମ ନ କଲେ ଲିଭରରେ ଫ୍ରୁକ୍ଟୋଜ୍ ଚର୍ବିରେ ପରିଣତ ହୋଇଯାଏ। ଏହାଦ୍ୱାରା ଲିଭରର ଅନକ୍ଲୋରୋହିଲ୍ସ ଚର୍ବି ରୋଗ କରିବାର ସମ୍ଭାବନା ଥାଏ। ଆଗକୁ ଯକୃତ ସିରୋସିସ୍ ବା କ୍ୟାନ୍ସର ହେବା ବହୁତ ସମ୍ଭାବନା ଦେଖାଦେଇଥାଏ। ସେହିଭଳି ଭାବରେ ଦାନ୍ତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଚିନି ଖାଇଲେ ଏହା ପାଟି ଭିତରକୁ ଯାଇ ଦାନ୍ତ ସମସ୍ୟା ସୃଷ୍ଟି କରେ। ତେଣୁ ମିଠା ଜାତୀୟ ଖାଦ୍ୟ ଖାଇବା ପରେ ମୁହଁ ଭଲ ଭାବରେ ଧୋଇ ନିଅନ୍ତୁ। ଆଳସ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ଚିନି ଖାଇବା କାରଣରୁ ମସ୍ତିଷ୍କକୁ ଡୋପାମାଇନ୍ ରିଲିଜ୍ ହୋଇଥାଏ। ଫଳରେ କିଛିଟା ଆଳସ୍ୟ ଅନୁଭବ ହୁଏ। ଡିପ୍ରେସନର ଅଧିକ ବିପଦ ରହିଥାଏ। ଅଧିକ ଶର୍କରାଯୁକ୍ତ ଓ ପ୍ରକ୍ରିୟାଯୁକ୍ତ ଖାଦ୍ୟ ବା ପାନୀୟ ସେବନ କଲେ ଅବସାଦ ବା ଡିପ୍ରେସନର ବିପଦ ବଢ଼ିଯାଏ। ଗବେଷଣା ଅନୁସାରେ ବ୍ଲଡ଼ ସୁଗାର ହିଁ ମୁଡ୍ ପରିବର୍ତ୍ତନ ଏବଂ ନ୍ୟୁରୋ ଟ୍ରାନ୍ସମିସନକୁ ଗଡ଼ବଡ଼ କରିବା କାରଣ ହୋଇପାରେ। ଅଧିକ ଶର୍କରା ହେବା ଫଳରେ ମାନସିକ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଫ୍ୟାଟି ଲିଭର ବିପଦ। ଫ୍ୟାଟି ଲିଭର ଅର୍ଥ ହେଉଛି ଅଧିକ ଫ୍ୟାଟ୍ ବା ଚର୍ବି ଜମିଯାଏ। ଏହି କାରଣରୁ ପେଟରେ ଜଳାପୋଡ଼ା ହୁଏ। ଲିଭର ଗ୍ଲାଇକୋଜେନ୍ ଷ୍ଟୋର୍ କରିବା ନିଷିଦ୍ଧ ସୀମା ଥାଏ। ତାପରେ ଅତିରିକ୍ତ ଶର୍କରା ଚର୍ବି ଭାବେ ଜମିଯାଏ। ଏହା ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ରୋଗ ବୋଲି କୁହାଯାଇଥାଏ। ତେବେ ଆପଣମାନଙ୍କୁ ଭିଡ଼ିଓ ତ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି ଏବଂ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲନ୍ତୁନି। ରହୁଛୁ।